ଆମ ମୁଖ୍ୟମନ୍ତ୍ରୀ ବି ତ କେହି ପ୍ରଶ୍ନ ପଚାରନ୍ତି ନାହିଁ, ଆଉ ଯାହାକୁ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେବାକୁ ଚାହୁଁନାହାନ୍ତି। ଶିକ୍ଷକମାନେ ତ ପିଲା ପ୍ରଶ୍ନ ପଚାରିଲେ ତାକୁ ମାଡ଼ ମାରୁଛନ୍ତି ବା ଖରାପ ବୋଲି ଭାବୁଛନ୍ତି। ତେଣୁ ପ୍ରଶ୍ନ ପଚାରିବାର ପରମ୍ପରା ଯାହାକି ଗଣତନ୍ତ୍ରର ମୂଳମନ୍ତ୍ର ତା ଟିକେ ଦୁର୍ବଳ ହେଇଯାଉଛି, ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର। ବହୁ ବର୍ଷ ପରେ ପୁଣି ଥରେ ଭଞ୍ଜନଗର ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ଯୋଗ ଦେବାର ସୁଯୋଗ ମିଳିଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ 10-11 ବର୍ଷ ତଳେ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଏମାନେ ବାର୍ଷିକ ଉତ୍ସବ ପାଳନ କରୁଥିଲେ, ଏତେ ଦିନ ପରେ ମଧ୍ୟ ତାଠାରୁ ଅଧିକ ହେଇଛି ପଛେ କିଛି ଉଣା ହେଇନାହିଁ। ଯେଉଁ ଢଙ୍ଗରେ ସବୁ ବର୍ଗର ଓଡ଼ିଆ ଭାଷାକୁ ଭଲ ପାଉଥିବା ଏବଂ ତା ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନଙ୍କୁ ଯୋଡ଼ା ଯାଇପାରିଛି, ସ୍କୁଲର ଛାତ୍ରଛାତ୍ରୀ, ଲେଖକ ଲେଖିକା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିପଦର ବନ୍ଧୁ ପଡ଼ିତି ଭଳି ରକ୍ତଦାନ କରୁଥିବା ଯୁବ ବନ୍ଧୁମାନେ ସମସ୍ତଙ୍କୁ ସାହିତ୍ୟିକ ବନ୍ଧୁମାନେ ଯୋଡ଼ି ପାରିଛନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ଶୃଙ୍ଖଳିତ ଭାବରେ ସବୁ ବର୍ଗର ଲୋକଙ୍କୁ ନେଇ ଯେଭଳି ଢଙ୍ଗରେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ସାହିତ୍ୟ ଘର କେବଳ ଗପ କବିତା ଲେଖିବା ବା ଆଲୋଚନା କରିବା ନୁହେଁ, ସବୁ ବର୍ଗର ଲୋକଙ୍କୁ ଯୋଡ଼ି ଏକ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ଆମ ଭିତରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଯେଉଁ ଆଦର କରିବାର ଯେଉଁ ପରମ୍ପରା ଅଛି ତାକୁ ଭଞ୍ଜନଗର ସାକାର କରିଛି। ଆଉ ସ୍ୱାଭାବିକ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଭଞ୍ଜ ମାଟିରେ ଏକଥା ନ ହେବ ତ ଆଉ କେଉଁ ମାଟିରେ ହେବ। ସାର୍, ଯୁବ ସାମ୍ବାଦିକମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ କ'ଣ କହିବେ? କେଉଁ ଢଙ୍ଗରେ ଯୁବ ସାମ୍ବାଦିକମାନେ ସାମ୍ବାଦିକତା ଯୁବ ସାମ୍ବାଦିକମାନେ ସାମ୍ବାଦିକତା ଧର୍ମକୁ ପାଳନ କରନ୍ତୁ, ଯଦି ପ୍ରକୃତରେ ସେ ସଫଳ ହେବାକୁ ଚାହାନ୍ତି ସେମାନେ ତୃତୀୟ ନୟନ ହେବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ନୟନ ଦୁଇ ନୟନ ହେଲା, ଗୋଟିଏ ହେଲା ସରକାରୀ କଳ ଆଉ ଗୋଟିଏ ରାଜନୈତିକ ଦଳ। ତୃତୀୟ ନୟନ ଯାହାଙ୍କୁ ମୁଁ ଶିବ ବୋଲି କହେ, ସେ ଏ ଦୁଇ ଜଣଙ୍କ ଠାରୁ ନିରାପଦ ଦୂରତ୍ୱରେ ରହି ତୃତୀୟ ନୟନ ବା ଶିବଙ୍କ ପରି ହେବାକୁ ପଡ଼ିବ। ଶିବଙ୍କ ପରି ହେବାକୁ ହେଲେ ଯେଉଁ କଥାଟି ଦରକାର ଏତେ ସହଜ ନୁହେଁ। ଶିବଙ୍କର ଅନ୍ୟ ନାମ ହେଲା ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ହୁଅ। ତାଙ୍କର ଅନ୍ୟ ନାମ ହେଲା କୃତିବାସ, ତୁମର ପୋଷାକ ପରିଚ୍ଛନ୍ନ ଏବଂ ଅନ୍ୟାନ୍ୟ ସବୁ ବିଶେଷ ଆଡ଼ମ୍ବରପୂର୍ଣ୍ଣ ହେବା ଉଚିତ ନୁହେଁ। ଆମେ ଶିବ ହୋଇପାରିଲେ ତୃତୀୟ ନୟନର କାର୍ଯ୍ୟ କରିପାରିବା, ଦୁଇ ନୟନ ଯାହା ଦେଖୁଛି ବା ଶୁଣୁଛି ତାହା ନ କରି ଅନ୍ୟ ତୃତୀୟ ନୟନର କାମ କରିପାରିବା। ସାହିତ୍ୟ ଏବଂ ରାଜନୀତିକୁ ଆପଣ ଯାହା ଯେଉଁ ଦୃଷ୍ଟିଭୂମିରେ ଦେଖୁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ସାହିତ୍ୟର ଲକ୍ଷ୍ୟ ଯାହା, ରାଜନୀତିର ଲକ୍ଷ୍ୟ ମଧ୍ୟ ସେୟା, ଉଭୟ ସମୂହ ହିତ ପାଇଁ ଚେଷ୍ଟା କରନ୍ତି ବୋଲି କହନ୍ତି। ଯଦି ସମୂହ ହିତ ସମସ୍ତଙ୍କର ଲକ୍ଷ୍ୟ ହେଲା ତାହେଲେ ସାହିତ୍ୟ ରାଜନୀତି ଅଲଗା ହେବା କଥା ନୁହେଁ। କେବଳ ଅଲଗା ଏତିକି, ରାଜନୀତିର ବାଟ ଅଲଗା, ଲୋକ ସଂଗଠନ କରିବେ, ଭୋଟରେ ଜିତିବେ, କ୍ଷମତାକୁ ଆସିବେ, କାମ କରିବେ, କିନ୍ତୁ ସାହିତ୍ୟିକ ତାଙ୍କ ଲେଖନୀ ବଳରେ ଏଭଳି ପରିବେଶ କରିବେ ଯେ ନୀତି ନିର୍ଦ୍ଧାରଣ ବେଳେ ରାଜନୈତିକ ଲୋକମାନେ ତା ଦ୍ୱାରା ପ୍ରଭାବିତ ହେବେ। ସାର୍, ଭଞ୍ଜ ମାଟିରେ ଆପଣ ଯେଉଁ ଖଡ଼ି ଛୁଆଁ ହେବା କଥା କହୁଥିଲେ ସେ ବିଷୟରେ, ମୁଁ ଯେତେବେଳେ ଛୁଆଟିଏ ଥିଲି ମୋର ବଡ଼ ଭିଣେଇ ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ମୁଁ ତାଙ୍କ ପାଖରେ ରହୁଥିଲି। ଛୁଆଟି ହେଲା ଫଳରେ ଯେତେବେଳେ ଖଡ଼ି ଛୁଆଁ କଥା ଯେଉଁ ଶିକ୍ଷା ଆରମ୍ଭ କଥା ହେଲା ରସୁଲ କୁଣ୍ଡାରେ, ସେଇ କଥାଟି ବଡ଼ ଭଉଣୀଙ୍କ ପାଖରେ ଥିଲାବେଳେ ହେଇଥିଲା। ତେଣୁ ଭଞ୍ଜ ମାଟିକୁ ମୁଁ ମୋର ଖଡ଼ି ଛୁଆଁ ମାଟି ବୋଲି କହେ। ସାର୍, ଆପଣ ଆଜି କଥା ପ୍ରସଙ୍ଗରେ ଯେମିତି କହିଲେ, ଯେଉଁ ସତ କହିବାର ଗୋଟେ ଆବଶ୍ୟକତା ରହିଛି, ସତ କହିଲେ ନିହାତି ଭାବରେ ପ୍ରଶ୍ନ ପଚାରିବାକୁ ହେବ, କିନ୍ତୁ ବେଳେବେଳେ ପ୍ରଶ୍ନ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ହଉ, ସାହିତ୍ୟିକ ଦୃଷ୍ଟିକୋଣରୁ ହଉ, ସାମ୍ବାଦିକତା ଦୃଷ୍ଟିକୋଣରୁ ହଉ, ଆଜିକାଲି ସମୟରେ ପ୍ରଶ୍ନ ପଚାରିଲେ ଗୋଟେ ବାଧକ ସୃଷ୍ଟି ହେଉଛି ଏକଥା। ଆମ ମୁଖ୍ୟମନ୍ତ୍ରୀ ବି ତ କେହି ପ୍ରଶ୍ନ ପଚାରନ୍ତି ନାହିଁ, ଆଉ ଯାହାକୁ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେବାକୁ ଚାହୁଁନାହାନ୍ତି। ଶିକ୍ଷକମାନେ ତ ପିଲା ପ୍ରଶ୍ନ ପଚାରିଲେ ତାକୁ ମାଡ଼ ମାରୁଛନ୍ତି ବା ଖରାପ ବୋଲି ଭାବୁଛନ୍ତି। ତେଣୁ ପ୍ରଶ୍ନ ପଚାରିବାର ପରମ୍ପରା ଯାହାକି ଗଣତନ୍ତ୍ରର ମୂଳମନ୍ତ୍ର ତା ଟିକେ ଦୁର୍ବଳ ହେଇଯାଉଛି, ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର। ଆଉ ସାମ୍ବାଦିକ ଭାଇଟି ତ ସବୁଠାରୁ ବେଶୀ ପ୍ରଶ୍ନ ନ ପଚାରିଲେ ସେ ଖବର ଆଣିବ କେଉଁଠୁ? ପ୍ରଶ୍ନ ପଚାରିଲେ ବର୍ତ୍ତମାନ ଆମକୁ ସେକ୍ରେଟେରିଏଟ୍ ଭିତରକୁ ଯିବାକୁ ମନା, ତା ସହିତ କଥା କହିବାକୁ ମନା, ବାଟ ଅଛି, ବାଟ ଅଛି। ଖବର ସଂଗ୍ରହ କରିବା ପାଇଁ କେବଳ ଗୋଟିଏ ବାଟ ନୁହେଁ, କେତେ ଆଡ଼ୁ ମନା କରିବେ।